आज ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଳୁ ପରଟା କରିକି ଦେଖିବି ଯେଉଁଟା ଆପଣ ଅତି ସହଜରେ ବନେଇ ପାରିବେ। ସେଥିପାଇଁ 2ଟି ସିଝା ଆଳୁ, ଅଟା, ରିଫାଇନ୍ ତେଲ, 1 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗରମ ମସଲା ଆଉ ଏଠି କିଛି କସ୍ତୁରୀ ମେଥି ନେଇଛି। ଆଳୁକୁ ଏବେ ମୁଁ ଗୋଟେ ମାସର ସାହାଯ୍ୟରେ ଚକୁଟି ନେବି। ୟାକୁ ଆପଣ ହାତରେ ବି ଚକୁଟି ପାରିବେ। ଯେମିତି ଦେଖିବେ ଏଥିରେ ଗୋଟା ଗୋଟା ନ ରହି ପୁରା ପ୍ଲେନ୍ ଭାବରେ ଯେମିତି ଚକୁଟି ହେଇଯିବ। ଏବେ ଦେଖନ୍ତୁ ଆଳୁକୁ ମୁଁ ଚକୁଟି ଦେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଅଦା ରସୁଣର ବଟା ଯେଉଁ ରଖିଥିଲେ ତାକୁ ପକାଇଦେବି। ଗରମ ମସଲା, କସ୍ତୁରୀ ମେଥି ୟାକୁ ପକାଇକି ଭଲ ଭାବରେ ଗୋଳେଇ ଦେବି। ଆଉ 1 ଚାମଚ ଏଠି ମୁଁ ରିଫାଇନ୍ ତେଲ ପକାଇଛି। ଆଳୁକୁ ଭଲ ଭାବରେ ଗୋଳେଇ ଦେଇଛି। ଏଥିରେ ଏବେ ମୁଁ ଅଟାକୁ ପକାଇବି। ଅଟାକୁ ମୁଁ ସବୁ ଅଟାକୁ ପକାଇବି ନାହିଁ, ଯେତିକି ଆବଶ୍ୟକ ହେବ ସେତିକି ପକାଇକି ଦଳିବି। ଅଟା ଆଳୁକୁ ଭଲ ଭାବରେ ମିଶାଇ ଦେଇକି ତାକୁ ଚକଟିବି। ଏଥିରେ ପାଣି ବିଲକୁଲ ବି ବ୍ୟବହାର ହେବ ନାହିଁ। ଏଥିରେ ଆଉ କିଛି ଅଟାକୁ ପକାଇ ଦେଉଛି। ପକାଇ ସାରିଲା ପରେ ଭଲ ଭାବରେ ୟାକୁ ଚକଟି ନେବି। ଆଉ ମନେ ରଖିଥିବେ ଆଳୁ ଅନୁସାରେ ଅଟା ଯେତିକି ଆବଶ୍ୟକ ହେବ ସେତିକି ନେବେ। ଏବେ ଦେଖନ୍ତୁ ଅଟା ଆଉ ଆଳୁକୁ ଭଲ ଭାବରେ ଚକଟି ନେଇଛି। ୟାକୁ ଏବେ ବର୍ତ୍ତମାନ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଏବେ ଦେଖନ୍ତୁ 15 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ ଅଟା ମୋଟେ ନରମ ହେଇଯାଇଛି। ତ ଆଉ ଟିକେ ଅଟା ପକାଇକି ମୁଁ ୟାକୁ ଭଲ ଭାବରେ ଏବେ 5 ମିନିଟ୍ ପାଇଁ ଚକଟି ନେବି। ମୋତେ ଏଠି 2ଟି ଆଳୁ ପାଇଁ 1 ଗିନା ଅଟା ଲାଗିଲା। ତ ଠିକ୍ ସେମିତି ଆପଣ ଯେତିକି ଆଳୁ ନେବେ ସେଇ ଅନୁସାରେ ଅଟା ଯେତିକି ଆବଶ୍ୟକ ହେବ ସେତିକି ନେବେ। ଏବେ ଦେଖନ୍ତୁ 5 ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବି। ଅଟା ଚକଟି ସାରିଲେଣି। ଏବେ ମୁଁ ଅଟାର ଗୋଳା ବନେଇ ନେବି। ଏବେ ମୁଁ ରୁଟି ଯେମିତି ବେଲନ୍ତି ଠିକ୍ ସେମିତି ବେଲି ନେବି। ଏ ପରଟାକୁ ବେଶୀ ପତଳା କରିବେନି, ପତଳା କଲେ ଟାଣ ହେଇଯିବ, ଖାଇ ହେବନି। ତ ଟିକେ ମୋଟା କରିକି ୟାକୁ ବେଲିବେ। ଏଠି ଗୋଟେ ଦେଖନ୍ତୁ ଗୋଟେ ପ୍ୟାନ୍ ବସି ଦେଇଛି। ଏବେ ପ୍ୟାନ୍ ଗରମ ହେଇଗଲାଣି। ଏବେ ଯେଉଁ ପରଟାକୁ ବେଲିକି ରଖିଥିଲି ତାକୁ ଏବେ ପକାଇଦେବି। ଆଉ ପକାଇଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମୁଁ କରିବି। ଏବେ ମୁଁ ତେଲ ପକାଇବି ନାହିଁ। ଗୋଟେ ସାଇଡ଼୍ ହେଇଗଲା ପରେ ୟାକୁ ଲଉଟେଇ ଦେବି। 2 ସାଇଡ଼୍ ଯେତେବେଳେ ହେଇଯିବ ତାପରେ ଯାଇକି ତେଲ ଦେବି। ଏବେ ଦେଖିପାରୁଥିବେ ମୋର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଲଉଟେଇ ଦେବି। ଆଉ ଗୋଟେ ସାଇଡ଼୍ ହେଇଗଲେ ତେଲ ଦେବି। ଏବେ ଦେଖନ୍ତୁ 2 ସାଇଡ଼୍ ମୋର ସେକି ହେଇଗଲାଣି। ଏବେ ତେଲ ଦେଇଦେବି। ପ୍ରଥମେ ଯଦି ତେଲ ଦେଇକି ଆପଣ କରିବେ ତାହେଲେ ପରଟାଟା କଞ୍ଚା ରହିବ। ଏବେ 2 ସାଇଡ଼୍ ସେକି ସାରିଲା ପରେ ତେଲ ଦେଲେ ପରଟାଟା ଖାଇବାକୁ ଭଲ ଲାଗିବ, ଆଉ କଞ୍ଚା ବି ରହିବନି। ଏବେ ଦେଖନ୍ତୁ 2 ପଟ ମୁଁ ଲଉଟେଇ ଦେବି ଏପଟ ସେପଟ କରିକି। ମୋର ପରଟା ହେଇଗଲାଣି। ଏବେ ମୁଁ କାଢ଼ିଦେବି। ଆଉ ଗୋଟେ ପରଟାକୁ ସେମିତି କରିକି ଦେଖେଇବି। ଦେଖନ୍ତୁ ଦେଖନ୍ତୁ ଏ ପରଟାଟି ମଧ୍ୟ ମୋର ହେଇଗଲାଣି। ଦେଖନ୍ତୁ ମୋର ପ୍ରସ୍ତୁତ ହେଇଯାଇଛି ଆଳୁ ପରଟା।
ଏହି ପରଟାଟି ଆପଣ ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ।